ସେତିକି ଆଜି ମୋ ଜଗତରେ ଆଦର୍ଶ ମହାରାଜ ଆପଣଙ୍କୁ ପୁଣି ଅପମାନିତ କରିବ କିଏ? ସେତିକି ସେତିକି ମୋ ଶୁଣିବାର ଥିଲା। ତେବେ ତୁମ୍ଭେମାନେ କିନ୍ତୁ
ମାକୁ ମାରିଲା ମାକୁ ମୁଁ ମାରିଛି ମତେ ପୁଣି তোতে গোটাଏ କାମ କରିବାକୁ ହେବ କଣ କହିଲେ? ଗୋଟାଏ କାମ ତୋତେ କରିବାକୁ ହେବ କଣ କହିଲେ? ହେ ମୃଗ ହୋଇ ରାମ ଛାଡୁ ପରଶୁରାମ ଶ୍ରୀରାମଚନ୍ଦ୍ର ମତେ ମାରିଦେବେ ଯଦି ନ ମାନେ ତାହେଲେ କିଏ ମତେ ମାରିଦେବ ଏଣୁ ମାଇଲେ ବ୍ରହ୍ମ ହତ୍ୟା ତେଣେ ମାଇଲେ ମୋ ହତ୍ୟା ମୁଁ ଯେ କଣ କରିବି ହଁ କିଛି ତ କରିବାକୁ ହବ ବରଂ ଶ୍ରୀରାମଚନ୍ଦ୍ରଙ୍କ ହାତରେ ବୋଲେ ଦେହାନ୍ତରେ ସ୍ୱର୍ଗଲାଭ ବର୍ତ୍ତମାନ ତତେ ମୋ ରୂପ ଧାରଣ କରିବାକୁ ହବ ହଁ ବାବୁ ମୁଁ ମୋ ରୂପ ଧାରଣ କରିବି ବାବୁ ହଁ ହଁ ମୁଁ ମୃଗ ରୂପ ଧାରଣ ଚିତ୍କାର କରିବି ତେବେ ମୋତେ ବିଦାୟ କରନ୍ତୁ ବାବୁ ମାମୁ ଏବେ ବିଦାୟ ନିଅ ଯାଉଛି ମାମୁ ଆପଣଙ୍କର ଆଶାକୁ ମୁଁ ସଫଳ କରୁଛି ମାମୁ
বনভূমি সুশোভিত হয়ে উঠেছে স্বামী কি রঙে পুরকিতে ওই করি ভক্তি সুন্দরে কাহিনী তিনি বুড়িলি এই বন কন্দরে মন্দন করি বিচর মরে সে সাজিবি পুরী ସୌଭାଗ୍ୟର ନିର୍ଦ୍ଦେଶନ ନୁହେଁ ହେ ମକୁରଙ୍ଗୀ ନ ଚପୂର୍ବ ବାର୍ତ୍ତା ନ ଶୃଣତେ ବେଦ ପୁରାଣ ଗୀତା ତଥା ପିତୃଷ୍ଟମ୍ ରଘୁନନ୍ଦନମ୍ ବିନାଶକାଳେ ବିପରୀତମ୍ अवश्य से पूर्वक मते आरे आरे दबाको ହେବ ତୁମେ ମତେ ପାରଣ କରେ ସୁସ୍ଥ କଦାପି ନିରବ ରହି ନ ପାର ରାଣୀ ରାଣୀ ମୁଁ ହସି ବଜାଏ ରହିଥାଅ ଲକ୍ଷଣ ସହିତ ଏଇ ମୁଁ ମୃଗର ପୃଷ୍ଠ ସନ୍ଧାନ କରି ନାହିଁ ସ୍ୱାମୀ ଆପଣ ଜାଣନ୍ତୁ ନାହିଁ ମତେ ବଡ଼ ଭୟବୋଧ ହେଉଛି ସ୍ୱାମୀ ମୋର ସେ ମୃଗରେ କେବେ ହେଲେ ଆବଶ୍ୟକ ନାହିଁ ଦେବତା ଆପଣ ଥିଲେ ସବୁ ମୋର ଅଛି ଦେବତା ନ ଯାଅ ହେ ମୃଗ ମାନିବ ବଚନ ଏ ଘୋଡ଼ା ସ୍ୱାମୀ ନ ଯାଅ ଆପଣ ପ୍ରାଣୀଶ ହେ ପ୍ରାଣୀଶ ହେ ମାନ
হেম হরিণী ভিতরে রূপের বাধুরী পুরোপুরি খাপ দেই চাই মতে আজি মারিবাকু হেব নিশ্চয় আজি মতে মারিবাকু হেব জয় গুরু কৌশিকী জয় কাহি অক্ষর কাহি ଆପଣ ଯାହା ଭାବୁଛନ୍ତି ଅଗ୍ରୟଙ୍କ କଣ୍ଠସ୍ୱର ତେବେ ତେବେ କାହାର କଣ୍ଠସ୍ୱର ଅଗ୍ରୟଙ୍କ ସ୍ୱରାଘାତ ହେବା ପରେ ସେ ନିଶାଚର ପଥରେ ଏ ଆର୍ତ୍ତନାଦ କରୁଛି। ନା ନା ସୌମିତ୍ରୀ ମୋ କାମକୁ ମୁଁ କେବେ ହେଲେ ଅବିଶ୍ୱାସ କରିବି ଏଣିକି ପାପ ଆତ୍ମାକୁ ରାମ ନ ଜାଣନ୍ତେ ତୁଜେ ଓ ତୁ ପାପରେ ମନସ୍କକୁ ଆସି ଅଛୁରେ ଲକ୍ଷ୍ମଣ মনে করি পায়া রে লক্ষ্মণ না মাতা না স্বামী যা মাতা ফুটে যাচ্ছে চক্ষু ମୁଁ ବିଶ୍ୱାସ ରେ ନିର୍ଲଜ ପ୍ରାଣ କିନ୍ତୁ ମୋର ଅନ୍ତର ହୋଇଯା ମା ଏ କଥା କହିବା ପାଇଁ ସଦା ଆପଣଙ୍କ ଦୃଢ଼ ପ୍ରକାଶ କଲା ସ୍ତ୍ରୀ ଜାତିରେ ଆପଣଙ୍କ ଜନ୍ମ ଦେବି ଅସହ୍ୟ ନିର୍ମମ କର୍କଶ ବାକ୍ୟ
মধু সজাবে নিয়ম করেছি আনে নব দা মাতা বন্ধ করো তুমি। বন্ধ করো। ଆପଣ ମୋର ମାତୃ ପ୍ରତୀକ ମୋର ଜଣେ ବିନୟ କରୁଛନ୍ତି କର ଜଣେ ମୁଁ ବିନୟ କରୁଛି ଏଭଳି ପାପ ଚିନ୍ତା କେବେ ହେଲେ ମୋ ମନରେ ପ୍ରବେଶ କର ନାହିଁ ଯିଏ ଆପଣଙ୍କ ପଦ ବ୍ୟତୀତ ମୁଖମଣ୍ଡ ଦର୍ଶନ କରିବାକୁ ସାହସ କରିନାହିଁ ତା ଉପରେ ଏଭଳି ମିଥ୍ୟା ଅପବାଦ ଦେଇ ତାକୁ ଧିକ୍କାର କରନ୍ତୁ ନାହିଁ ମାତା ତାକୁ ଧିକ୍କାର କରନ୍ତୁ ତାକୁ ଧିକ୍କାର କରନ୍ତୁ ନାହିଁ ତାକୁ ଧିକ୍କାର କରନ୍ତୁ তাহলে পুଅ ତୁମେ ଅଗ୍ରହାୟଣଙ୍କ ନିକଟକୁ ଯିବ ନା ନାହିଁ ସ୍ୱାମୀ କାନ୍ଦନା ଦେବୀ ନିଶ୍ଚୟ ବୁଝିବି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାଣ ମା ଏ ଗାରକୁ କେବେ ହେଲେ ଫେରିବ ନାହିଁ ମା ଏହାକୁ ଅତିକ୍ରମ କଲେ ବିପଦ ଘଟିବ ଯାଉଛି ଦେବୀ ଯାଉଛି ପ୍ରଣାମ ଚରଣ
बढ़िया जुड़ेगी। ओम शिव शंभो भवति भिक्षां देहि भवति भिक्षां देहि भवति भिक्षां देहि ঠিক সময় রাম পথে পথে লক্ষ্মণ জ্ঞান বিকশিত সুশোভিত পদ্মিনী নায়িকা তপসী বেশরে এই নির্বঞ্চ অরণ্য মধ্যে একাকিনী পুণ্য কুটিরে বসিত ବନରେ ରହିଛୁ ଫଳମୂଳ ଖାଇ ଜୀବନ ଧାରଣ କରିଛୁ ଆପଣଙ୍କୁ ବା କଣ ଦେବି ନ ଦେଲେ ଯେ ମହାପାପ ମହାତ୍ମା କିନ୍ତୁ କାହାନ୍ତେ ତମର ଭକ୍ତି ଆଜି ମୁଁ ଏକ ଅପୂର୍ବ କୁରଙ୍ଗୀ ଦର୍ଶନ କରି ତାକୁ ମାରି ଆଣିଦେବା ପାଇଁ ସ୍ୱାମୀଙ୍କୁ ବନକୁ ପଠାଇଲି କିଛି କ୍ଷଣକ ଉତ୍ତାରେ ତାଙ୍କରି ଆର୍ତ୍ତନାଦ ଶୁଣି ଲକ୍ଷ୍ମଣଙ୍କୁ ମଧ୍ୟ ତାଙ୍କ ନିକଟକୁ ପଠାଇ ସେଥିପାଇଁ ମୁଁ ମନ ଦୁଃଖ ବସିଥିଲି କବିବର ତେବେ ତେବେ ଆପଣଙ୍କର ପରିଚୟ ଭିକ୍ଷୁକ ସାଧୁର ଉକ୍ତି ପରିଚଳିତ ତପସୀ ଭିକ୍ଷା ଛାଡ଼ିଦେବି ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିବାର ମୋର ଧର୍ମ ହରିଣ ମା ଗୋଟିଏ ବଡ଼ ଘର ଝିଅ ପରି ଦିଶୁଛୁ ଏତେ ବଡ଼ ସୁନ୍ଦରୀ ହୋଇ କେଉଁ ଦେଶରୁ ଆସି ଏ ବନରେ ରହିଛୁ ଟିକେ ମୋତେ ଶୁଣେଇଲୁ Bone
সত করুছি পদরে নদেলে যাও পদার କରିବି କଣ? ଭାବୁଛୁ ଆଉ କଣ ତୋହରି ନେଇ ଏ ରାତ୍ରି ସାରା ଉପବାସ ରହିବାର ଯାଉଛି ଫେରି ଆସ ଯେତେ କରିବି କଣ? ଚମ୍ପାଳ ପାପ ମନରେ ଆସିଛି ଏ ଅଙ୍ଗକୁ ମୋର ଅପବିତ୍ର କରିବ। ହେ ଅଗ୍ନିଦେବ କୋଳରେ ମତେ ଗ୍ରହଣ କର, ମାୟା ରୂପରେ ଯାଏ। ମା ଭୂତ ଆଚ୍ଛା ଏଇ ନିଅନ୍ତୁ ତପିବର। ବିଧିରେ ବିଧିରତା ନିଧି କରୁ ପାଇବ ବିଧିରେ ବିଧିରତା ସ୍ୱାମୀଙ୍କର ରାଣ ଅଛି, ଏ ରେଖା ଅତିକ୍ରମ କଲେ ବିପଦ ପଡ଼ିବାର ଆଶଙ୍କା ଅଛି ବୋଲି ଲକ୍ଷ୍ମଣ କହି ଯାଇଛନ୍ତି। ମୁଁ ଖରାପ ଯାଇପାରିବି ନାହିଁ। ତମେ ମୋତେ ସନ୍ଦେହ କରୁଛ ଦାସୀ ଠିକ ଅଛି ମୁଁ ବରଂ ଫେରି ଯାଉଛି ନା ନା କବିବର, ଆପଣ ଶୂନ୍ୟ ହସ୍ତରେ ଫେରିଗଲେ ପାତକ ଘଟିଯିବ ମୋ ଭାଗ୍ୟରେ। ମା ଆସୁଛ ଏଇ ତିନି ଗାଳ ପ୍ରତି ସଂସାରରେ ଅଛି। ଏକଥା ବାମ ପରେ ଏକାରେ କେଉଁଠି ଭିକାରେ
Thank you.